ଧନ୍ୟବାଦ ପିଲାମାନେ। ଆସ, ଆଜି ଆମେ ତୁମେ ପଢ଼ୁଥିବା ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର 95 ନମ୍ବର ପୃଷ୍ଠାରେ ଥିବା 11 ନମ୍ବର ପାଠ ସମାନ ଭାଗରେ ବାଣ୍ଟିବା ପ୍ରସଙ୍ଗଟିକୁ ପଢ଼ିବା। ଶୁଣ ପିଲାମାନେ, ଦିନେ ଚିକୁ, ମିକୁ, ଟୁକୁ ତିନି ଠେକୁଆ ଲିଚୁ ଖାଇବାକୁ ଲିଚୁ ଗଛ ମୂଳକୁ ଗଲେ। ଗଛର ଗୋଟିଏ ଡାଳରେ ନଅଟି ଲିଚୁ ଫଳିଥିଲା। ସେହି ନଅଟି ଲିଚୁକୁ ତିନି ଠେକୁଆ ସମାନ ଭାଗରେ ବାଣ୍ଟି ନେବା ପାଇଁ ନିଜ ନିଜ ମଧ୍ୟରେ କଳି ଝଗଡ଼ା ଆରମ୍ଭ କଲେ। ତାହେଲେ ଆସ, ଆମେ ଦେଖିବା ସେହି ନଅଟି ଲିଚୁକୁ ବୁଢ଼ା ମାଙ୍କଡ଼ଟି କିପରି ତିନି ଠେକୁଆ ମାନଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟୁଛି। ପ୍ରଥମେ ବୁଢ଼ା ମାଙ୍କଡ଼ଟି ତିନି ଠେକୁଆଙ୍କୁ ଗୋଟିଏ ଲେଖାଏଁ କୋଲି ଦେଲା। ଏବେ ବୁଢ଼ା ମାଙ୍କଡ଼ ପାଖରେ ଆଉ ଛଅଟି କୋଲି ବଞ୍ଚିଛି। ଦ୍ୱିତୀୟ ଥର ବୁଢ଼ା ମାଙ୍କଡ଼ଟି ଆଉ ଗୋଟିଏ ଲେଖାଏଁ କୋଲି ବାଣ୍ଟିଲା। ବର୍ତ୍ତମାନ ତିନି ଠେକୁଆଙ୍କ ପାଖରେ ଦୁଇଟି ଲେଖାଏଁ କୋଲି ଅଛି ଆଉ ମାଙ୍କଡ଼ ପାଖରେ ତିନିଟି କୋଲି ବଳି ପଡ଼ିଛି। ତୃତୀୟ ଥର ବୁଢ଼ା ମାଙ୍କଡ଼ ପାଖରେ ଥିବା ତିନିଟି ଯାକ କୋଲିକୁ ତିନି ଠେକୁଆଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିଦେଲା। ବର୍ତ୍ତମାନ ତିନି ଠେକୁଆ ତିନୋଟି ଲେଖାଏଁ କୋଲି ପାଇଛନ୍ତି। ତ ପିଲାମାନେ, ବୁଢ଼ା ମାଙ୍କଡ଼ ତିନି ଠେକୁଆ ମଧ୍ୟରେ କିପରି ସମାନ ଭାବରେ କୋଲି ବାଣ୍ଟିଲା, ତୁମେ ନିଶ୍ଚୟ ବୁଝିପାରିଥିବ। ବର୍ତ୍ତମାନ ତିନି ଠେକୁଆ ତିନୋଟି ଲେଖାଏଁ କୋଲି ପାଇଛନ୍ତି। ତେବେ ପିଲାମାନେ, ସମାନ ଭାଗରେ ବାଣ୍ଟିବାର କୌଶଳ ଏହି ପ୍ରସଙ୍ଗରୁ ନିଶ୍ଚୟ ବୁଝିପାରିଥିବ। ତେବେ ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଧନ୍ୟବାଦ।